सचिन तेंदुलकर जी आज ବିଚାର ମତେ ଦାୟିତ୍ୱ ଆଣିକି ତା ଘର ରଖେଇବେ ମାସକୁ 17,000 ଦବ ମେଣ୍ଟେନାନ୍ସ 10 ତାରିଖ ସୁଦ୍ଧା ଦବୁ 10 ତାରିଖ ଏ ପାର୍ଟଟା ଉଠେଇ ଦିଅ ଗ୍ରୁପ ର ବିଜୟ କଣ ଭାଇନା ଦେଲେ ଭାଇନା ମିଠା ପିଠା ଆଣିନ ଭାଇନା ଲକଡାଉନ ଯୋଗୁଁ ମୋବାଇଲ ଟିଭି ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି ତେବେ ଆଜି TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ ଯେଉଁଠି ପାଠପଢ଼ା ରହିବା ଖାଇବା ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ